ଜେମ୍ସ ରାସ୍ତା ପାଲଟିଛି ଏବେ ମରଣ ଜନ୍ତା। ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ସମୟରେ ଯାଉଛି ଜୀବନ ବଞ୍ଚେଇବା ଗାଡ଼ି ବା ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ବୋଗୁଛି ଏଇ ମରଣ ଜନ୍ତାର ବଡ଼ ବଡ଼ ଖାଲର ଉଚ୍ଚତା। ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଜୁଆଲଟିକୁ ଦେଖନ୍ତୁ। ଇଏ ହେଉଛି ଆଇଗଣିଆ ଓଭରବ୍ରିଜ୍ ତଳର ଦୃଶ୍ୟ। ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ। କେମିତିକା ଅବସ୍ଥା ଅଛି ଓଭରବ୍ରିଜ୍ ତଳର ଦୃଶ୍ୟ। ଆଉ ଏହି ରାସ୍ତା ଯାଉଛି ଏମ୍ସ ମେଡିକାଲକୁ। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ ଶହ ଶହ ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେଇ ଯାଉଛି ଏମ୍ସକୁ ଜୀବନ ବଞ୍ଚାଇବାକୁ। କିନ୍ତୁ ଜୀବନ ବଞ୍ଚାଇବାର କିଛି ମୁହୂର୍ତ୍ତ ପୂର୍ବରୁ ଜୀବନ ସହିତ ସଂଘର୍ଷ କରୁଛି ଆମ୍ବୁଲାନ୍ସର ରୋଗୀ ଆଉ ସାଧାରଣ ଜନତା। ତତ୍ସହିତ ସାଧାରଣ ଜନତାଙ୍କ ଯିବା ଆସିବାରୁ ସୃଷ୍ଟି ହେଉଛି ଅନେକ ସମସ୍ୟା। ଏଥିପ୍ରତି ବିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡଗିରିରୁ ଟିପୁଙ୍କ ରିପୋର୍ଟ, ଆମ୍ ଟିଭି।